କୁସୁନପୁର ନାମକ ଗୋଟିଏ ସୁନ୍ଦର ଗାଁ ଥିଲା। ସେଠାରେ ରମେଶ ନାମରେ ଗୋଟିଏ ଗରିବ କୃଷକ ରହୁଥିଲା। ସେ ବହୁତ ପରିଶ୍ରମୀ, ସବୁବେଳେ ସତ କୁହେ। ତା ସହ ସରଳ ନିରୀହ ଲୋକଟିଏ। ରମେଶ ପାଖରେ ବେଶୀ ଧନ ସମ୍ପତ୍ତି ନଥିଲା। ଚାଳ ଛପର ଘର, ପରିବାର କହିଲେ କେବଳ ତା ସ୍ତ୍ରୀ ରଞ୍ଜିତା ଏବଂ ଗୋଟିଏ ଗାଈ ଆଉ ଗୋଟିଏ ବାଛୁରୀଟିଏ। ନିଜ ଝୋପଡ଼ି ଘରେ ବେଶ ଆରାମରେ ବସବାସ କରନ୍ତି। ତାଙ୍କର ଧନ ସମ୍ପତ୍ତି ସିନା କମ୍ ଥିଲା, କିନ୍ତୁ ତାଙ୍କର ମନଟି ସୁନା ପରି ପବିତ୍ର ଥିଲା। ଘରର ଅଗଣାରେ ଛୋଟ ଚଉରାଟିଏ। ସକାଳ ହେଉ କି ସନ୍ଧ୍ୟା ହେଉ, ରଞ୍ଜିତା ପ୍ରତ୍ୟେକ ଦିନ ଚଉରାରେ ପୂଜା କରେ। ଆଉ ରମେଶ ପ୍ରତ୍ୟେକ ଦିନ ସକାଳୁ ଉଠି ନିଜ ଛୋଟ କ୍ଷେତରେ କାମ କରେ। ଦିନକର କଥା, ଦିନେ ରମେଶ ସକାଳୁ ଉଠି କ୍ଷେତରେ କାମ ସାରି ଘରେ ରୁଟି ଖାଉଥାଏ। ରଞ୍ଜିତା କହିଲା, ହେଇଟି ଶୁଣୁଛ, ତମେ ଖାଲି ସେଇ ବିଲରେ କାମ କରୁଥାଅ। ଏପଟେ କାଠ ସରିଗଲାଣି, ମୁଁ କେମିତି ରୋଷେଇ କରିବି କହିଲ? ରମେଶ କହିଲା, ହଉ ହଉ, ମୁଁ ଖାଇସାରେ, ଜଙ୍ଗଲକୁ ଯାଇ ଗଛେ କାଠ ଆଣିବି। ରମେଶ ଖାଇସାରିଲା। କିଛି ସମୟ ବିଶ୍ରାମ ନେଲା ପରେ ଜଙ୍ଗଲକୁ କାଠ ଆଣିବାକୁ ଗଲା। ସେ ଜଙ୍ଗଲରେ ବୁଲି ବୁଲି କିଛି ଶୁଖିଲା କାଠ ସଂଗ୍ରହ କରିଲା। ସେହି ସମୟରେ ସେ ଦେଖିବାକୁ ପାଇଲା ଜଣେ ବୃଦ୍ଧ ଲୋକ ଅଚେତ ଅବସ୍ଥାରେ ପଡ଼ିଛି। ରମେଶର ମନରେ ଟିକିଏ ଭୟ ଛୁଇଁଲା। ତଥାପି ନିର୍ଭୟର ସହ ସେ ବୃଦ୍ଧ ଲୋକଙ୍କ ପାଖକୁ ଗଲା। ସେ ଯାଇ ମୁହଁରେ ପାଣି ଛିଟା ମାରିଲା। ବୃଦ୍ଧ ଲୋକଟିର ଚେତା ଫେରିଲା ଓ ତାଙ୍କୁ ପାଣି ପିଆଇଲା। ରମେଶର ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥାଏ, ହେଲେ ସେ ପଚାରି ପାରୁନଥାଏ। ଏମିତି କିଛି ସମୟ ଗଲା ପରେ ରମେଶ ପଚାରିଲା, ହେ ମହାନୁଭବ, ଆପଣ କେଉଁଠୁ ଆସିଲେ ଆଉ ଏ ଜଙ୍ଗଲରେ କେମିତି ପହଞ୍ଚିଲେ? ବୃଦ୍ଧ ଲୋକଟି ଉତ୍ତର ଦେଲା, ମୁଁ ମୋ ଝିଅ ଘରକୁ ଯାଉଥିଲି। ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା, ତେଣୁ ମୁଁ ଏଇଠି କଚାଡ଼ି ହୋଇ ପଡ଼ିଦେଲି। ରମେଶ ସେ ବୃଦ୍ଧ ଲୋକଙ୍କୁ ନିଜ ଗାଁକୁ ନେଇ ଆସିଲା। ସେ ନିଜ ଝୋପଡ଼ି ଘରେ ବୃଦ୍ଧ ଲୋକଟିକୁ ବିଶ୍ରାମ ଦେଲା। ବୃଦ୍ଧ ଲୋକଟିର ଦେହ ଅସୁସ୍ଥ ଦେଖି ରମେଶ କିଛି ଦିନ ରହିବା ପାଇଁ କହିଲା। ବୃଦ୍ଧ ଲୋକଟି ବି ରମେଶର କଥାରେ ରାଜି ହେଇଗଲା। ରମେଶ ଆଉ ରଞ୍ଜିତା ବୃଦ୍ଧ ଲୋକଟିର ବହୁତ ସେବା ଯତ୍ନ କଲେ। ନିଜ ପାଖରେ ଯେତିକି ଥିଲା ସେସବୁ ଖାଇବା ପାଇଁ ଦେଲେ। କିଛି ଦିନ ପରେ ବୃଦ୍ଧ ଲୋକଟି ଭଲ ହେଇଗଲା। ଗୋଟିଏ ଦିନ ସନ୍ଧ୍ୟାରେ ସମସ୍ତେ ଭୋଜନ କରୁଥିବା ସମୟରେ ବୃଦ୍ଧ ଲୋକଟି କହିଲା, ପୁଅ ରମେଶ, ତୁମେ ଆଉ ତୁମର ସ୍ତ୍ରୀ ରଞ୍ଜିତା ମୋତେ ବହୁତ ସେବା ଯତ୍ନ କରିଲ। ମୋତେ ଖାଇବା ଆଉ ରହିବା ପାଇଁ ଦେଲ। ତୁମ୍ଭମାନଙ୍କ ଏହି ଦୟା ଓ ସେବାରେ ମୁଁ ଖୁବ୍ ପ୍ରସନ୍ନ ହେଲି। ମୁଁ ଜଣେ ସାଧାରଣ ମନୁଷ୍ୟ ନୁହେଁ, ମୁଁ ଏହି ଜଙ୍ଗଲର ରକ୍ଷକ ଦେବତା। ତମେ ଯେଉଁ ନିଷ୍କାମ ସେବା କଲ, ତମ ସେବାରେ ମୁଁ ବହୁତ ଖୁସି, ତେଣୁ ମୁଁ ତାହାର ପୁରସ୍କାର ଦେବାକୁ ଚାହୁଁଛି। ରକ୍ଷକ ଦେବତାର ଏହିପରି କଥା ଶୁଣି ରମେଶ ଓ ରଞ୍ଜିତା ଆଶ୍ଚର୍ଯ୍ୟ ହୋଇଗଲେ। ଦୁଇ ଜଣ ଯାକ ଦେବତାର ପାଦ ତଳେ ପଡ଼ିଗଲେ। ରକ୍ଷକ ଦେବତା ନିଜ ଝୋଳାରୁ ଗୋଟିଏ ସୁନାର ମଞ୍ଜି ଦେଲେ ଆଉ କହିଲେ, ଏହି ମଞ୍ଜିକୁ ତୁମେ କ୍ଷେତରେ ପୋତିବ। ଏହା ତୁମ ଜୀବନକୁ ବଦଳାଇ ଦେବ। କିନ୍ତୁ ମନେ ରଖ, ଏହାର ଶକ୍ତି କେବଳ ସତ୍ୟ ଓ ନିରୀହ ଗରିବ ଲୋକମାନଙ୍କ ସେବାରେ କାର୍ଯ୍ୟ କରିବ। ଏହା କହି ରକ୍ଷକ ଦେବତା ଉଭାନ ହେଇଗଲେ। ସୁନାର ମଞ୍ଜି ପାଇ ରଞ୍ଜିତା ଓ ରମେଶ ଦୁହେଁ ବହୁତ ଖୁସି ହେଇଗଲେ। ତା ପରଦିନ ରମେଶ ସେହି ମଞ୍ଜିକୁ ତା ନିଜ କ୍ଷେତର ମଧ୍ୟଭାଗରେ ପୋତିଲା ଓ ସବୁଦିନ ପରି କ୍ଷେତ କାମ କରିଲା। କିଛି ଦିନ ପରେ ସେଠାରେ ଗୋଟିଏ ଅଜବ ଗଛ ଉଠିଲା। ସେ ଗଛରେ ସୁନା ପରି ଚମକୁଥିବା ଫଳ ଫଳିଲା। ରମେଶ ଓ ତା ସ୍ତ୍ରୀ ଫଳଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତା ପରଦିନ ସେ କିଛି ଫଳ ନେଇ ବଜାରକୁ ଗଲା। ଫଳଗୁଡ଼ିକୁ ଦେଖି ସହରର ବେପାରୀମାନେ ଅଧିକ ଦର ଦେଇ ଫଳ କିଣିଲେ। ରମେଶର ବେପାର ବଢ଼ି ଚାଲିଲା। ଧୀରେ ଧୀରେ ରମେଶ ଧନୀ ଲୋକ ହେଇଗଲା।
ରମେଶ ଧନୀ ହେବା ସତ୍ତ୍ୱେ ଗାଁର ଗରିବ ନିରୀହ ଲୋକମାନଙ୍କୁ ସେବା କରିଲା। ଅନାଥ ପିଲାମାନଙ୍କୁ ପାଠ ପଢ଼ାଇଲା। ରୋଗୀମାନଙ୍କୁ ମାଗଣାରେ ଔଷଧ ଦେଲା। ଗାଁ ଲୋକମାନେ ମଧ୍ୟ ରମେଶକୁ ବହୁତ ଭଲ ପାଆନ୍ତି। କିଛି ଦିନ ପରେ ସେହି ରକ୍ଷକ ଦେବତା ପୁନର୍ବାର ରମେଶ ଘରକୁ ଆସିଲେ। ରମେଶ ଓ ରଞ୍ଜିତା ବାହାରକୁ ଆସି ଦେବତାଙ୍କୁ ପ୍ରଣାମ ଜଣାଇଲେ। ରକ୍ଷକ ଦେବତା କହିଲେ, ତମ ସ୍ୱାମୀ ସ୍ତ୍ରୀ ଧନ୍ୟ। ତମେ ପ୍ରମାଣ କରିଦେଲ ଯେ ପ୍ରକୃତ ଧନ ସମ୍ପତ୍ତି ହେଉଛି ନିଷ୍ଠାର ସହ ସେବା କରିବା। ତମେ ଧନୀ ହେବା ସତ୍ତ୍ୱେ ବି ଗର୍ବ ଅହଙ୍କାର ରଖିଲନି। ମୁଁ ବହୁତ ପ୍ରସନ୍ନ ହେଲି। ଏହା କହି ରକ୍ଷକ ଦେବତା ଅଦୃଶ୍ୟ ହୋଇଗଲେ। କିନ୍ତୁ ରମେଶଙ୍କ ଗଳ୍ପ ସମଗ୍ର ଗାଁରେ ଅମର ଓ ଉଦାହରଣ ହୋଇ ରହିଲା।